ମୁଁ ଫାଷ୍ଟ ଆମ ଦୁଆରରୁ ଷ୍ଟାର୍ଟ କରୁଛି କାହିଁକିନା ମୋତେ ଏତେ ଭଲ ଚିତା ଆସେନି, ମୁଁ ଏମିତି ହିଁ ପକାଇ ଦିଏ। ତାପରେ ଏଇଟା ଟିକେ ଦୁଆର ପଡ଼ିଛି, ମୋତେ ଏତେ ଭଲ ଚିତା ଆସେନି ତ ସେଥିପାଇଁ ମୁଁ ଏମିତି ପକାଇ ଦେଇଛି। ଏଇ ସେମ୍ ଡିଜାଇନ୍ ରୋଷେଇ ଘରେ ବି ପକାଇଛି କାହିଁକିନା ମୋତେ ତ କିଛି ଡିଜାଇନ୍ ଆସେନି ଆଉ ପକାଇବି କ'ଣ। ତ ଏଇଟା ଆମ ରୁମ୍ ଯେହେତୁ ତ ରୁମ୍ ମାନଙ୍କରେ ଏତିକି ଛୋଟ ଛୋଟ ଫୁଲ ପକାଇ ଦେଇଛି। ଆଉ ଏଇଟା ହେଉଛି ଠାକୁର ଘର, ଲିଭିଗଲାଣି ତ ଆମ ଘରେ ତ ମାଣ ନାହିଁ ତ ଯେମିତି ଯାହା କରିକି ମୁଁ ବସେଇ ଦେଇଛି। ଆଉ ହଁ, ଏଇ ବିଚ୍ ଭିଡ଼ିଓଟା ହେଉଛି ଆମର ବୁଧବାର ମାନେ ସଂକ୍ରାନ୍ତିର ଭିଡ଼ିଓଟା। ତ ହବି କହିଲେ ଘରେ ବସିକି ଏକୁଟିଆ କ'ଣ କରିବୁ, ଘର ପୋଛାପୋଛି ତ କରିଦେଇଛୁ, ତ ଚାଲ ଆମେ ଟିକେ ବିଚ୍ ବୁଲି ଆସିବା। ମୁଁ କହିଲି ରୋଷେଇ ବସ କିଛି କରିନି, କହିଲା ରୋଷେଇ ଖାଇବା ମାନେ ହୋଟେଲରୁ କିଣି ନେଇ ଆସିବା, ତ ଚାଲ ଆମେ ବିଚ୍ ବୁଲିବା। ଗୁଡ୍ ମର୍ଣ୍ଣିଂ ଓକେ, ଆପଣଙ୍କୁ ପୁଣି ଥରେ ଶର୍ମିଷ୍ଠା ଲାଇଫଷ୍ଟାଇଲକୁ ୱେଲକମ୍। ଆପଣମାନେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମାଣବସା ଗୁରୁବାର, ଆଇ ଥିଙ୍କ ସମସ୍ତଙ୍କର ପୂଜା ସରିଯାଇଥିବ। ମୋ ପୂଜା ବି ସରିଛି, ବାସ୍ ଶଙ୍କୁଟିଟା ଲାଗିବାର ବାକି ଅଛି, ଯାହାକି ପ୍ରିପେୟାର ମୁଁ କରିନି ଏପର୍ଯ୍ୟନ୍ତ। ତ 9ଟା ଆସିକି ବାଜିଗଲାଣି, ତ ମୁଁ କରିବି କାହିଁକିନା ଏବେ ଟିକେ ମୁଁ ରିଲ୍ସ ବନାଉଥିଲି। ପୂଜା ତ କେତେବେଳୁ ସରିଗଲାଣି, ତ ମୁଁ ଟିକେ ରିଲ୍ସ ବନାଉଥିଲି, ରିଲ୍ସ ସରିଲା। ଏବେ ଭାବିଲି ଟିକେ ବ୍ଲଗ୍ ବନେଇଦେବି। ତାପରେ ଆଜି ମୁଁ ମାଣବସା ଗୁରୁବାରଟା ସମସ୍ତଙ୍କର, ଯାହାର ମାଣ ଥାଉ କି ନଥାଉ, ତ ଆମ ଘରେ ନାହିଁ ଯେହେତୁ ତ ମୁଁ ପୂଜା କରୁଛି ଠାକୁରଙ୍କୁ, କାହିଁକିନା ଠାକୁରଙ୍କୁ ପୂଜା କଲେ ମନକୁ ଶାନ୍ତି ମିଳେ, ଖାସ୍ କରି ମାଆ ମାନଙ୍କୁ। ତ ସେଥିପାଇଁ ମୁଁ ପୂଜା କରେ। ମୋ ବାହାଘରକୁ 3 ବର୍ଷ ହେଇଗଲା, 3 ବର୍ଷ ଯାକ ମୁଁ ପୂଜା କରୁଛି। ତ ଭିଡ଼ିଓ ଦେଇପାରିଲିନି କାହିଁକିନା ଏତେ ତରତରରେ ସବୁ ଜିନିଷ, କାହିଁକିନା ଆଜି ଯେହେତୁ ଠାକୁରଙ୍କ ଭୋଗ ଲାଗିବ, ତ କିଛି ଜିନିଷ ବି ମାନେ ଅଛୁଆଁ ଲାଗେନି, ସରି ସବୁ କିଛି ଛୁଆଁ ଲାଗେନି, ତ ସବୁ ନୂଆ ପ୍ୟାକେଟିଂ ଲାଗେ। ତ ସେଇ ହିସାବରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ତାପରେ ଏଇନା ମୋର ସରିଗଲା, କେବଳ ମୁଁ କରିଛି ଅରୁଆ ଭାତ, ଡାଲମା ଆଉ ଶାଗ ଭାଜିଛି। ତ ଖଟା କରିଥାନ୍ତି, ତ ନୂଆ ଚିନି ଯେହେତୁ ନଥିଲା, ତ ସେଥିପାଇଁ ଆଉ ଆଣିବାକୁ ବି ମନେ ନାହିଁ, ତ ସେଥିପାଇଁ ମୁଁ କରିନି ଖଟା। ନହେଲେ ନାହିଁ ମୁଁ ଖଟା ବି କରିଥାନ୍ତି। ହଉ କିଛି ନାହିଁ, ଆର ପାଳିରେ ଲଗେଇଦେବି ଖଟା, ସେଥିରେ କିଛି କଥା ନାହିଁ। ତ ଏବେ ମୁଁ ଠାକୁରଙ୍କୁ ଯେଉଁ ଲାଗି କୁହନ୍ତି ତାଙ୍କୁ ମୁଁ ଲଗେଇ ଦେଇଛି। ଆଉ କିଛି ମିନିଟ୍ ପାଣି ଛାଡ଼ିବି, ତାପରେ ଡାଇରେକ୍ଟ ଖାଇ ଦେଖନ୍ତୁ। ଏଇନା ମୋର ଅରୁଆ ଭାତ, ଶାଗ ଭଜା ଆଉ ଡାଲମା ଆଉ ଟମାଟୋ ଚକଡ଼ି ଖାଇବି, କାହିଁକିନା ସବୁ ଘିଅରେ। ଏବେ ମୋର ଖାଇବା ପିଇବା ବି ସରିଗଲାଣି, ତ ମୋତେ ବହୁତ ଜୋର ନିଦ ଆସିଲାଣି। ତ ଖାଇଲି, ବାସନକୁସନ ବି ଧୋଇଦେଲି। ତାପରେ ମୁଁ କହିଲି ନା ଟିକେ ଶୋଇପଡ଼ିବି, କାହିଁକିନା ଆଜି ହାବି ବି ନାହାନ୍ତି। ତ ଆଜି ହାବି ଭୁବନେଶ୍ୱର ଯାଇଛନ୍ତି, କାହିଁକିନା ଜାକିର କାର୍ ସର୍ଭିସିଂ ଅଛି, ଫାଷ୍ଟ ସର୍ଭିସ୍। ତ ସେଥିଲାଗି ସେ ତାଙ୍କ ସାଙ୍ଗରେ ଭୁବନେଶ୍ୱର ଯାଇଛନ୍ତି। ତ ଆସିଲା ବେଳକୁ ଆଇ ଥିଙ୍କ 4ଟା 5ଟା ହେଇଯିବ। ତ ତା ଭିତରେ ମୁଁ ଶୋଇପଡ଼େ, କାହିଁକିନା ମୋତେ ଟାଇମ୍ ଆସିକି ହେଇଗଲାଣି 5ଟା। ତ ମୁଁ 4:30ରେ ଉଠି ଯାଇଥିଲି। 4:30ରେ ଉଠିକି ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଥିଲା, ତାକୁ ଭଙ୍ଗାଭଙ୍ଗି କରିକି, ତାପରେ ଘର ଦ୍ୱାର ଓଳାଓଳି କରି ବାସନ ବି ମାଜିକି ଥୋଇଥିଲି, ତାକୁ ଧୁଆଧୁଇ କଲି। ତାପରେ ତ 5ଟା ବାଜିଛି, ଆଉ ଟିକିଏ ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବି। ଆଇ ଥିଙ୍କ ଆଉ 15-20 ମିନିଟ୍ ପରେ ସନ୍ଧ୍ୟା ଦେଇଦେବି। ତାପରେ ମୋର ଆଜି ଗୋଟେ ପାର୍ସଲ୍ ଆସିବାର ଥିଲା, ପାର୍ସଲ୍ଟା କ'ଣ ପାଇଁ ଆସିନି, ଆଇ ଥିଙ୍କ 7ଟା ବେଳକୁ ଆସିବ। ପାର୍ସଲ୍ ଆସିସାରିଲା ପରେ ଏବେ ମୋର 2ଟା ପାର୍ସଲ୍ ପଳେଇ ଆସିଛି। ପାର୍ସଲ୍ରେ ଅଛି ହିମାଲୟର ବଡି ଲୋସନ୍। ତ ଏଇଟା ହେଉଛି କୋକୋ ବଟର୍ଟା, ଯେଉଁଟାକି ମୋର ବହୁତ ହି ପସନ୍ଦ। ତ ମୁଁ ସେଇ ଜିନିଷଟା ୟୁଜ୍ କରେ, ତ ସେଇ ଜିନିଷଟା ଏତେ ଭଲ ପଡ଼ିଲା ଯେ ମୁଁ କାଜଲକୁ କହିଲି କି ଏଇଟାକୁ ୟୁଜ୍ କର, ଏଇଟା ଭଲ ରହୁଛି ବୋଲି। ତ ସିଏ ଏଇ ଜିନିଷଟା ହିଁ ନେଇକି ଆସିଲା, ତ ମୁଁ ହିଁ ତା ପାଇଁ ଅର୍ଡ଼ର ଦେଇଦେଇଥିଲି। ଆଉ ଏଇଟା ହେଉଛି ହ୍ୱାଇଟ୍ କଲର୍ର କାଜଲ, ତ ଏହା କମ୍ପାନୀ ନାଁ ହେଉଛି NYB। ତ ହ୍ୱାଇଟ୍ କଲର୍ କାଜଲ, ତ ଆମର କାହାର ବି ନଥିଲା ହ୍ୱାଇଟ୍ କଲର୍ କାଜଲ, ତ ସେଥିଲାଗି ଆମେ 4ଟା ପିସ୍ ଅର୍ଡ଼ର କରିଦେଲୁ। ତ 4 ଜଣଙ୍କ ପାଇଁ ଅର୍ଡ଼ର କରିଦେଲୁ, କାହିଁକିନା ସମସ୍ତେ ତ ଆଜିକାଲି ବ୍ଲାକ୍ କଲର୍ କାଜଲ ଲଗାଉଛନ୍ତି, ତ ଆମକୁ ଟିକେ ହ୍ୱାଇଟ୍ କଲର୍ କାଜଲ ଦରକାର ଥିଲା। ସେଥିପାଇଁ ଆମେ ଅର୍ଡ଼ର କରିଦେଲୁ। ଆଉ ସିଏ ବି ପଳେଇ ଆସିଛି। ଆଉ କାଲି ଯେହେତୁ ଆମର ଶୋ ଅଛି, ତ କାଲି ଆମେ ଏଇ ଗୋଟିକ ଟ୍ରାଏ କରିବୁ। ଆଉ ଏଇ ହ୍ୱାଇଟ୍ କଲର୍ ଏତେ ଭଲ, ଜଷ୍ଟ ମୁଁ ହାତରେ ଟିକେ ଟଚ୍ କରିଛି, ତ ହ୍ୱାଇଟ୍ କଲର୍ର ଗୋଟେ ବିନ୍ଦୁ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ତ କାଲି ଦେଖାଯାଉ କେମିତି କ'ଣ ଫାଷ୍ଟ ଲୁକ୍ ଆସୁଛି। ତ ହ୍ୱାଇଟ୍ କାଜଲ ଲଗାଇବାର ଅଭ୍ୟାସ ମୋର ଅଛି, କିନ୍ତୁ ଆମ ଗ୍ରୁପ୍ ପିଲାମାନଙ୍କର କାହାର ବି ନାହିଁ। ଯେହେତୁ ସେ ଲଗେଇଛନ୍ତି କି ନ ଲଗେଇଛନ୍ତି ମୁଁ କହିପାରିବିନି, କିନ୍ତୁ ମୋ ମତରେ ନାହିଁ। ତ ଏଇ ଆଉ ଗୋଟେ ପାର୍ସଲ୍ ଏଇଟା ମୁଁ ଖୋଲୁଛି, ତା ଭିତରେ ମୋ କ୍ଲିପ୍ ଭାଙ୍ଗିଗଲା, କାହିଁକିନା ଜଷ୍ଟ ଲାଖିକି ଥିଲା, ହେଇଗଲା। ତ ସେଇଥିପାଇଁ ମୁଁ ଚୁଟି ଛାଡ଼ିଦେଲି। ଆଉ ସନ୍ଧ୍ୟା ହେଇଗଲାଣି, ଚୁଟି ଛାଡ଼ିବା କଥା ନୁହଁ, ତ ମୋ କ୍ଲିପ୍ ଭାଙ୍ଗିଗଲା, ମୁଁ ଆଉ କ'ଣ କରିପାରିବି। ତ
এইটা হচ্ছে ଆଉ ଗୋଟେ ପାର୍ସଲ ତ ଏଇଟାକୁ ଖୋଲା ଚାଲିଛି। ତ ଏଇ ପାର୍ସଲ ଭିତରେ ଅଛି 3ଟା ଜିନିଷ ଅଛି। ଗୋଟେ ହେଉଛି ବର୍ଷାର ଅଛି କ'ଣ ତାର ଗୋଟେ ଲୋଟସ୍ କ୍ରିମ୍ ଅଛି, ଆଉ କାଜଲର ଗୋଟେ ଅଛି, ହାଇଲାଇଟର ଗୋଟେ ଅଛି, ଗୋଲ୍ଡେନ୍ ହାଇଲାଇଟର। ତ ଫାଷ୍ଟ ମୁଁ ହାଇଲାଇଟରଟାକୁ ବାହାର କରୁଛି। ଏଇଟା ତ ଜାଣିଥିବେ ଆମର ସେପ୍ ପାଇଁ ପର୍ପଲ୍ ବାଲା ପଠାନ୍ତି। ତ ଏଇଟା ହେଉଛି ହାଇଲାଇଟର। ତ କାଜଲ ଏଇଟା ହାଇଲାଇଟର, ଗୋଲ୍ଡେନ୍ କଲର୍ ହାଇଲାଇଟର। ତ ସେଇଟା ଦେଖିବା ପୂର୍ବରୁ ମୁଁ ଆଗ ମୋ ଚୁଟିଟାକୁ ଟିକେ ବାନ୍ଧି ଦିଏ, କାହିଁକିନା ଚୁଟିଟା ଭାରି ଡିଷ୍ଟର୍ବ କରୁଥିଲା ମୋତେ। ତ ହଉ, ଏବେ ତ ଚୁଟି ବନ୍ଧା ସରିଲାଣି। ତ ଏଇଟା ତାର ଖୋଲା ଚାଲିଛି। ଏଇଟା ହେଉଛି ହ୍ୱାଇଟ୍ ତ ନୁହଁ, ଗୋଲ୍ଡେନ୍ କଲର୍ର ହାଇଲାଇଟର। ତ ଆର ତ ଏଇ ଜିନିଷଟା ମୁଁ ଆଗରୁ ୟୁଜ୍ କରିଛି। ତାପରେ ଏବେ ରିସେଣ୍ଟଲି ମୁଁ ବର୍ଷା ପାଇଁ ଗୋଟେ ଅର୍ଡ଼ର କରିଥିଲି। ତ ଏଇଟା ବହୁତ ହି ଭଲ ସାଇନିଂ କରୁଛି, ସେଥିପାଇଁ ମୁଁ ଅର୍ଡ଼ର କରିଦେଲି କାଜଲ ପାଇଁ। ତ ତାର ଆଜି ପଳେଇ ଆସିଛି। ଏଇଟା ହେଉଛି ଲୋଟସ୍ କ୍ରିମ୍। ତ ପିଙ୍କ ହ୍ୱାଇଟନିଂ ଆଣ୍ଡ ବ୍ରାଇଟନିଂ କ୍ରିମ୍ଟା। ତ ଯେଉଁମାନଙ୍କ ମୁହଁରେ ବ୍ଲାକ୍ ସ୍ପଟ୍ ହେଉଛି କିମ୍ବା ହେଇଯାଇଛି, ତ ସେ ଏଇ କ୍ରିମ୍ଟା ଲଗାନ୍ତୁ ଗୋଟେ ମନ୍ଥ ଭିତରେ, ତ ତା ରେଜଲ୍ଟ ପାଇଯିବେ। ତ ଏଇ ବର୍ଷା ଯିଏ ତା ମୁହଁରେ ବହୁତ ସାରା ବ୍ଲାକ୍ ସ୍ପଟ୍ ଥିଲା, ତ ସେଇଥିପାଇଁ ସେ କ୍ରିମ୍ଟା ୟୁଜ୍ କଲା ପରେ ବହୁତ ସାରା ଭଲ ବେନିଫିଟ୍ ପାଇଛି। ତ ଏଇଟା ଥାର୍ଡ଼ ୱାନ୍ ହେଉଛି ମୋର ଲିପଷ୍ଟିକ୍। ତ ଲିପଷ୍ଟିକ୍ ସବୁ ଝିଅମାନଙ୍କୁ ବହୁତ ଭଲ ଲାଗୁଥିବ, ସେଇଟା ମୁଁ ଜାଣିଛି। ତ ମୁଁ ଟିକେ ଲିପଷ୍ଟିକ୍ ଦେଖିଲେ ସହିପାରେନି, ତ ମୁଁ ଟିକେ ଆଗକୁ ଟ୍ରାଏ କରିଦେଲି, କାହିଁକିନା ଏଇଟା ବହୁତ ଭଲ କଲର୍ ଆସିଛି। ଆଉ ମୁଁ ଖାସ୍ କରି ପର୍ପଲ୍ର ସବୁ ଲିପଷ୍ଟିକ୍ ଅର୍ଡ଼ର କରିଛି, ଯେମିତିକି ପର୍ପଲ୍, ସୁଗର ପପ୍ ଆଣ୍ଡ SQ। ଆଉ ଏଇ ଲିପଷ୍ଟିକ୍ଟା ହେଉଛି ମେବଲିନ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ଯଦି ମୋ ଭିଡ଼ିଓରେ କିଛି ବି ଆପଣଙ୍କୁ ଖରାପ ଲାଗେ ତ କମେଣ୍ଟ ଦ୍ୱାରା ସେଇଟା ବତେଇବେ, ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ହଁ, ଶର୍ମିଷ୍ଠା ଲାଇଫଷ୍ଟାଇଲ୍କୁ ଏମିତି ଦେଖିଥାନ୍ତୁ। ବାଏ, ଟେକ୍ କେୟାର, ଗୁଡ୍ ନାଇଟ୍।